ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ବିଜେଡି ସୁପ୍ରିମୋ? କାହିଁକି ବାରମ୍ବାର ମନେ ପକାଉଛନ୍ତି ଦଳର ଦୁଇ ବରିଷ୍ଠ ନେତା? ଦୁଇ ଦୁଇ ଥର ନିରାଶ ହେବା ପରେ ପ୍ରସନ୍ନ ଓ ରମେଶଙ୍କ କ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ମାନବିକତାକୁ ନେଇ ପରୋକ୍ଷରେ ଉଠାଇଲେ ପ୍ରଶ୍ନ। 29 ଜୁନ୍ 2019 ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବ। ଏହା ବାଦ ପୁଣି ଥରେ 3 ଏପ୍ରିଲ୍ 2020 ରାଜ୍ୟସଭାକୁ ଯାଇଥିଲେ ସୁବାସ ସିଂ, ମୁନା ଖାନ, ସୁଜିତ କୁମାର ଓ ମମତା ମହନ୍ତ। ଦୁଇଟି ପର୍ଯ୍ୟାୟରେ ଏହି 7 ଆସନ ବିଜେଡି ହାତେଇଥିଲେ ବି ରାଜ୍ୟସଭାରୁ ବାଦ ପଡ଼ିଥିଲେ ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ଦଳର ଦୁଇ ବରିଷ୍ଠ ନେତା। କାରଣ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାର୍ଶାଣୀଙ୍କୁ ମିଳିନଥିଲା ଟିକେଟ। ତାଙ୍କ ସ୍ଥାନରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅରୁପ ପଟ୍ଟନାୟକଙ୍କୁ ଭରସା କରିଥିଲା ବିଜେଡି। ସେହିପରି ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ ନ କରି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିକ୍ରମ ପଣ୍ଡାଙ୍କୁ ବାଛିଥିଲା। ଆଉ ସେହି ସମୟରେ ଏହି ଦୁଇ ଜଣଙ୍କୁ ରାଜ୍ୟସଭା ପାଇଁ ବିଜେଡି ସୁପ୍ରିମୋ ଦେଇଥିଲେ ପ୍ରତିଶ୍ରୁତି। ମାତ୍ର ଦୁଇ ଦୁଇ ଥର ନିରାଶ ହୋଇଥିବାରୁ ଏମାନେ ଏଥର ଆଶାବାଦୀ ବସିବା ସହ ଦଳର ବରିଷ୍ଠ ନେତା ତଥା ବିଜୁ ଲିଗାସୀ ନେତା ଭାବେ ନବୀନଙ୍କ ମାନବିକତାକୁ ନେଇ ପରୋକ୍ଷରେ ଉଠାଇଛନ୍ତି ପ୍ରଶ୍ନ। ସେ ଯାହା କହନ୍ତି କରିକି ଦେଖାନ୍ତି, ତେଣୁ ମୋର ପୁରା ଭରସା ଅଛି ତାଙ୍କ ଉପରେ। ମୋର ଡାଇରେକ୍ଟ ଇଲେକ୍ସନ ନା, କାଲି ଲଢ଼ିବିନି କି କଥା କହୁଛ? ଆଚ୍ଛା କଥା, ମୁଖ୍ୟମନ୍ତ୍ରୀଙ୍କ ଏଇଟାକୁ ନିଷ୍ପତ୍ତି ମୁଁ ମାନ୍ୟତା ଦେବି ପରା। ସେ ତମ ମିଡ଼ିଆକୁ କହିଥିଲେ, ମୁଁ ମୋତେ କହିଛନ୍ତି ନା କ'ଣ ମାଲର ମୋତେ କହିଥିଲେ ରାଜ୍ୟସଭା ପଠାଇବା ପାଇଁ, ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏଇଟା ହେଲା ମାଲମ୍ବ ତା ନିଜର, ସେ ଯେତେବେଳେ ନିଜେ ନିଷ୍ପତ୍ତି ନେବେ ସେତେବେଳେ ତାହା ମୁଁ ପାଳନ କରିବି। ସେବେଳେ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ ଆସନରେ ନିର୍ବାଚନ ବିଜ୍ଞପ୍ତି ପରେ ଆଜି ସୁବାସ ସିଂଙ୍କ ଆସନରେ ଉପନିର୍ବାଚନ ନେଇ ଘୋଷଣା ହୋଇଛି ତାରିଖ। ପ୍ରଥମ 3ଟି ଆସନରେ ଜୁନ୍ 10 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଜୁନ୍ 13ରେ ହେବ ରାଜ୍ୟସଭା ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 4ଟି ଯାକ ଆସନ ଯିବା ସୁନିଶ୍ଚିତ। ମାତ୍ର ଏହି 4 ଆସନ ଲାଗି ବିଜେଡିରୁ ହଟୁନି ସସ୍ପେନ୍ସ। କିଏ ଯିବ ଓ କିଏ ବାଦ ପଡ଼ିବ, ଆଉ କାହାକୁ ବାଛିବେ ନବୀନ, ତାକୁ ନେଇ ପାୱାର କରିଡରରେ ଚାଲିଛି ଛକା ପଛା। ଏସବୁ ଭିତରେ ଚର୍ଚ୍ଚା ହେଉଛି ପୂର୍ବଥର ଭଳି ଏଥର ବି ନବୀନ ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ କାର୍ଡ ଖେଳି ପାରନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ କ'ଣ ପଠେଇବେ ସେ ଜାଣିଛି। ଆମେ ତ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସେ ସବୁବେଳେ ପଶ୍ଚିମ ସବୁ ଭଲ ପାଆନ୍ତି, ସେ ତାଙ୍କର ଯେଉଁଟା ଠିକ୍ ଭାବେ ସେଟା ନିଶ୍ଚିତ କରିବେ। ଦିନକୁ ଦିନ ବିଜେଡି ଭିତରେ ଆଶାୟୀଙ୍କ ସଂଖ୍ୟା ଲମ୍ବିବାରେ ଲାଗିଛି। ଚର୍ଚ୍ଚାରେ ରହିଛନ୍ତି ଅସନ୍ତୁଷ୍ଟ ଓ ଆମଦାନୀ ନେତା, ସରକାରୀ ଅଧିକାରୀ, ଶିଳ୍ପଦ୍ୟୋଗୀ ଏବଂ ସିନେ ତାରକା। ତେବେ 4 ଆସନରୁ ଗୋଟିଏ ମହିଳାଙ୍କ ଖାତାକୁ ନିଶ୍ଚିତ ଯିବ ବୋଲି କୁହାଯାଇଛି, ଯେଉଁଥିରେ ଆଗରେ ରହିଛନ୍ତି ସୁବ୍ରତ ବାଗ୍‌ଚୀଙ୍କ ପତ୍ନୀ ସୁସ୍ମିତା ବାଗ୍‌ଚୀ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ରାଶେଶ୍ୱରୀ ପାଣିଗ୍ରାହୀ। ସେହିପରି ଅଣରାଜନୈତିକ ଚେହେରା ଭାବେ ଅସିତ୍ ତ୍ରିପାଠୀ ଓ ସୁସ୍ମିତା ବାଗ୍‌ଚୀ ବି ରହିଛନ୍ତି ଆଗରେ। ଏହା ବାଦ ପଶ୍ଚିମ ଓଡ଼ିଶାରୁ ରେସ୍ରେ ରହିଛନ୍ତି କଳିକେଶ ସିଂହଦେଓ, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଦକ୍ଷିଣ ଓଡ଼ିଶାରୁ ରହିଛନ୍ତି କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀ ଓ ଦଳର ବରିଷ୍ଠ ନେତା ରବି ନନ୍ଦ। ଆଉ ଉପକୂଳ ଓ ଉତ୍ତର ଓଡ଼ିଶାରୁ ରେସ୍ରେ ଅଛନ୍ତି ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ସମେତ ମହେଶ୍ୱର ମହାନ୍ତି ଓ ରବୀନ୍ଦ୍ର ଜେନା। ତେବେ ସବୁ ଭିତରେ ଚର୍ଚ୍ଚା ହେଉଛି ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ପୁଣି ଥରେ ରାଜ୍ୟସଭା ପଠାଇ ପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।